ବାଜିଲା ପଞ୍ଚାୟତ ନିର୍ବାଚନ ବିଗୁଲ। ରାଜ୍ୟରେ ଫେବୃଆରୀ 16ରୁ ପଞ୍ଚାୟତ ନିର୍ବାଚନ ଆରମ୍ଭ। ପାଞ୍ଚଟି ପର୍ଯ୍ୟାୟରେ ମତଦାନ କରିବେ ଭୋଟର। ଫେବୃଆରୀ 16, 18, 20, 22 ତାରିଖରେ ମତଦାନ ହେବ। ସେପରି ତିନୋଟି ପର୍ଯ୍ୟାୟରେ ଫେବୃଆରୀ 26ରୁ ଭୋଟ ଗଣତି ଆରମ୍ଭ ହୋଇ 28ରେ ସରିବ। ରାଜ୍ୟ ନିର୍ବାଚନ ଆୟୋଗ ଆଦିତ୍ୟ ପ୍ରସାଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ତେବେ ଭୋଟ ଗଣତି ପରେ ବିଜୟ ଶୋଭାଯାତ୍ରା କରିହେବ ନାହିଁ। କୋଭିଡ୍ ନିୟମ ଉଲ୍ଲଙ୍ଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ଗଞ୍ଜାମ ଜିଲ୍ଲାରେ କେବେ କେଉଁଠି ହେବ ଭୋଟ ଆସନ୍ତୁ ନଜର ପକାଇବା। ଫେବୃଆରୀ 16 ତାରିଖ ଶେରଗଡ଼, ହିଞ୍ଜିଳି, କୁକୁଡ଼ାଖଣ୍ଡି, ଦିଗପହଣ୍ଡି ଏବଂ ପୋଲସରା। ସେପରି ଫେବୃଆରୀ 18 ତାରିଖ ସୋରଡ଼ା, ରଙ୍ଗେଇଲୁଣ୍ଡା, ସାନଖେମୁଣ୍ଡି, ବୁଗୁଡ଼ା, ଚିକିଟି। ଫେବୃଆରୀ 20 ତାରିଖ ଧରାକୋଟ, ଛତ୍ରପୁର, ଗଞ୍ଜାମ, ପାତ୍ରପୁର, ବେଲଗୁଣ୍ଠା। ସେହିପରି ଫେବୃଆରୀ 22 ତାରିଖ ଖଲିକୋଟ, ପୁରୁଷୋତ୍ତମପୁର, ଜଗନ୍ନାଥ ପ୍ରସାଦ, କବିସୂର୍ଯ୍ୟନଗର ଏବଂ ଫେବୃଆରୀ 24 ତାରିଖ ରହିଛି ବେଗୁନିଆପଡ଼ା, ଆସିକା ଏବଂ ଭଞ୍ଜନଗର ବ୍ଲକ। ଭାରତୀୟ ସମ୍ବିଧାନର ଆର୍ଟିକଲ 243E ଅନୁଯାୟୀ ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକର ଅବଧି ପ୍ରଥମ ବୈଠକଠାରୁ 5 ବର୍ଷ ଶେଷ ହେବା ପୂର୍ବରୁ ପୁନର୍ଗଠନ ହେବା ଆବଶ୍ୟକ। ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକର ଗତ ସାଧାରଣ ନିର୍ବାଚନ 13-2-2017 21-2-2017 ମଧ୍ୟରେ ହୋଇଥିଲା ଏବଂ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦର ପ୍ରଥମ ବୈଠକ ଯଥାକ୍ରମେ 10-3-17, 11-3-17 ଓ 12-3-17 ତାରିଖରେ ଅନୁଷ୍ଠିତ ହୋଇଥିଲା। ସୁତରାଂ ଉପରୋକ୍ତ ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକର ସାଧାରଣ ନିର୍ବାଚନ ତଥା ପୁନର୍ଗଠନ କାର୍ଯ୍ୟକ୍ରମ ଯଥାକ୍ରମେ 10-3-22, 11-3-22 ଓ 12-3-22 ତାରିଖ ପୂର୍ବରୁ ହେବା ଆବଶ୍ୟକ। ଏହି ସାମ୍ବିଧାନିକ ବାଧ୍ୟବାଧକତାକୁ ପାଳନ କରିବା ନିମନ୍ତେ ଯଥା ସମୟରେ ନିର୍ବାଚନ କରିବାକୁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ କରିବା ଆବଶ୍ୟକ। ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକର ସାଧାରଣ ନିର୍ବାଚନ 2022 କରିବା ନିମନ୍ତେ ରାଜ୍ୟ ନିର୍ବାଚନ କମିଶନ ଗତ 8 ତାରିଖ ଦିନ ଚିଫ୍ ସେକ୍ରେଟେରୀ, ଡେଭଲପମେଣ୍ଟ କମିଶନର କମ୍ SRC ଏବଂ ACS ହେଲ୍ଥଙ୍କ ସହିତ ବୈଠକ କରିଥିଲେ। ତା ଛଡ଼ା କାଲି 10 ତାରିଖ ଦିନ DG ପୋଲିସ ଏବଂ ACS ହୋମ୍ଙ୍କ ସହିତ ବୈଠକ କରିଥିଲେ ଏବଂ ମୁଖ୍ୟତଃ ଏଇ 2ଟି ଯାକ ବୈଠକରେ ଆମେ COVID-19 ସିଚୁଏସନ୍ ବିଷୟରେ ଆଲୋଚନା କରିଥିଲୁ ଏବଂ ନିର୍ବାଚନ କରିବାର ଫିଜିବିଲିଟି ବିଷୟରେ ଏଥିରେ ଡିସ୍କସ୍ କରାଯାଇଥିଲା ଏବଂ ନିଷ୍କର୍ଷରେ ଆମେ ପହଞ୍ଚିଥିଲୁ ଯେ କୋଭିଡ୍ କଟକଣାକୁ ଯଦି ଆମେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବୁ ଏବଂ ରିଷ୍ଟ୍ରିକ୍ସନ୍ ଯାକ ଠିକ୍ ଭାବରେ ଆମେ ଇମ୍ପ୍ଲିମେଣ୍ଟ କରିପାରିବୁ ତାହେଲେ ନିର୍ବାଚନକୁ ଆମେ ସୁରକ୍ଷିତ ଭାବରେ ସମ୍ପନ୍ନ କରିପାରିବା। କାଲି ଆମର ରାଜନୈତିକ ଦଳମାନଙ୍କ ସହିତ ବି ଆଲୋଚନା ହୋଇଥିଲା। ଏହି ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ କିଛି ନୂଆ ପଦକ୍ଷେପ ନେବାକୁ ଯାଉଛୁ। ଏଥିରେ ପ୍ରଥମ ହେଲା ବ୍ଲକ ସଦର ମହକୁମାରେ ଭୋଟ ଗଣତି। ପଞ୍ଚାୟତ ଆଇନର ସଂଶୋଧନ ଯୋଗୁଁ ରାଜ୍ୟର ସମସ୍ତ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ବ୍ଲକ ସଦର ମହକୁମାରେ ଏକା ସହିତ 3 ଦିନରେ ୱାର୍ଡ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟମାନଙ୍କ ପାଇଁ ଭୋଟ ଗଣତି ହେବ। ପୂର୍ବରୁ ଯେଉଁ ପ୍ରଥା ଥିଲା ପ୍ରତ୍ୟେକ ଫେଜ୍ର ନିର୍ବାଚନ ସରିବା ପରେ ସେଇଠାରେ ହିଁ ଭୋଟ ଗଣତି କାର୍ଯ୍ୟ ହେଉଥିଲା କିନ୍ତୁ ଏଥିରେ କିଛି ବିଶୃଙ୍ଖଳା ପରିସ୍ଥିତି ଉତ୍ପନ୍ନ ହେବା ଫଳରେ ଆମେ ସରକାରକୁ ବି ଅନୁରୋଧ କରିଥିଲୁ ଏବଂ ତା କ୍ରମେ ଆଇନରେ ସଂଶୋଧନ କରାଗଲା ଏବଂ ଏହି ନିର୍ବାଚନ ଠାରୁ ଆମେ ସେଣ୍ଟ୍ରାଲ କାଉଣ୍ଟିଂ କରିବୁ ବ୍ଲକ ସ୍ତରରେ। ଦ୍ୱିତୀୟ ହେଲା ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ଦେଇଥିବା ସତ୍ୟପାଠ ଜିଲ୍ଲା ୱେବସାଇଟରେ ନାମାଙ୍କନ ପତ୍ର ସହିତ ପ୍ରକାଶନ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ ହେଲା ଭୋଟଦାନ ସମୟ ଆସନ୍ତା ପଞ୍ଚାୟତ ନିର୍ବାଚନ 2022 ପାଇଁ କମିଶନ ଭୋଟଦାନ ସମୟ ସକାଳ 7ରୁ ଅପରାହ୍ନ 1 ପର୍ଯ୍ୟନ୍ତ ସ୍ଥିର କରିଛନ୍ତି।
ଗତ ନିର୍ବାଚନ ପର୍ଯ୍ୟନ୍ତ ଏହା ଅପରା 12ଟା ବେଳକୁ ଏଇଟା ସରିଯାଉଥିଲା। ଆମେ ଏଥର ଘଣ୍ଟେ ଏକ୍ସଟ୍ରା ପୋଲିଂ ଟାଇମ୍ ଦେଇଛୁ। ଟୋଲ୍ ଫ୍ରି ନମ୍ବର କମିଶନ ଗୋଟେ କଲ୍ ସେଣ୍ଟର ଏଷ୍ଟାବ୍ଲିଶ୍ କରିଛନ୍ତି, ଏହା ସକାଳ 9ରୁ ଅପରାହ୍ନ 6 ପର୍ଯ୍ୟନ୍ତ କାର୍ଯ୍ୟ କରିବ ଏବଂ ଏହାର ନମ୍ବର 1800-345-7787। ଆଉ କମିଶନର କଣ୍ଟ୍ରୋଲ ରୁମ୍ର ଟେଲିଫୋନ୍ ନମ୍ବର ହେଉଛି 0674-2573-494। ଏହା ସକାଳ 8ରୁ ରାତି 9 ପର୍ଯ୍ୟନ୍ତ କାମ କରିବ। ଏହା ଛଡ଼ା ଆମେ ଆମର ଅନୁରୋଧ କ୍ରମେ ରାଜ୍ୟ ସରକାର ପଞ୍ଚାୟତ ଆଇନରେ ସଂଶୋଧନ କରି ଯେଉଁ ଏଫିଡେଭିଟ୍ ଦିଆଯିବ ଜିଲ୍ଲା ପରିଷଦ ସଦସ୍ୟର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ସରପଞ୍ଚ ଏବଂ ପଞ୍ଚାୟତ ସମିତି ସଭ୍ୟମାନଙ୍କୁ ଯେଉଁ ଏଫିଡେଭିଟ୍ ଯେଉଁ ଦେବେ ସେମାନେ, ସେଇଥିରେ ଯଦି ଫେକ୍ ଏଫିଡେଭିଟ୍ କିମ୍ବା ଭୁଲ ତଥ୍ୟ ଦେବେ ସେମାନେ, ତାହେଲେ ସେମାନଙ୍କୁ ଦଣ୍ଡିତ କରିବା ପାଇଁ ପ୍ରାବଧାନ ରଖାଯାଇଛି। କମିଶନଙ୍କ ପତ୍ର ସଂଖ୍ୟା 225/10/1/2022 ତାରିଖ ଅନୁଯାୟୀ COVID-19ରେ ମାର୍ଗଦର୍ଶିକା ଆମେ ଇସ୍ୟୁ କରିଛୁ। ଏଥିରେ ଆମେ ଡିଟେଲ୍ଡ ଗାଇଡ଼ଲାଇନ୍ ଦେଇଛୁ ଯେ COVID-19 ଯେଉଁ ଏପିଡେମିକ୍ ଚାଲିଛି ତାକୁ ଆଖିରେ ରଖି ନିର୍ବାଚନ ଆମେ କିଭଳି ଭାବେ ସୁରକ୍ଷିତ ଢଙ୍ଗରେ ପରିଚାଳନା କରିପାରିବା। ଏଥିରେ ପଥପ୍ରାନ୍ତ ପ୍ରଦର୍ଶନ, ପଦଯାତ୍ରା, ସାଇକେଲ, ମୋଟରସାଇକେଲ ଯାନ ପଟୁଆର ପାଇଁ ଅନୁମତି ନାହିଁ। ରାଜନୈତିକ ଦଳ କିମ୍ବା ସମ୍ଭାବ୍ୟ ପ୍ରାର୍ଥୀ ବା ନିର୍ବାଚନରେ ସମ୍ପୃକ୍ତ କୌଣସି ଗୋଷ୍ଠୀଙ୍କର ସମାବେଶ ନିଷିଦ୍ଧ ଅଟେ। କୋଭିଡ୍ ସୁରକ୍ଷା ଦୃଷ୍ଟିରୁ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କୁ ଡିଜିଟାଲ, ଭର୍ଚୁଆଲ ମିଡ଼ିଆ ବା ମୋବାଇଲ ମାଧ୍ୟମରେ ପ୍ରଚାର କରିବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସର୍ବାଧିକ 5 ଜଣ ଲୋକଙ୍କ ସହିତ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିପାରିବେ। ଭୋଟ ଗଣତି ପରେ କୌଣସି ବିଜୟ ଶୋଭାଯାତ୍ରା କରିବେ ନାହିଁ। ଯଦି କୌଣସି ପ୍ରାର୍ଥୀ କିମ୍ବା ରାଜନୈତିକ ଦଳ କୋଭିଡ୍-19 ମାର୍ଗଦର୍ଶିକାର ଖିଲାପ କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005ର ଧାରା 51-60 ଅନୁଯାୟୀ ଦଣ୍ଡିତ ହେବେ। ସମ୍ପୂର୍ଣ୍ଣ କୋଭିଡ୍ ଟିକା ନେଇଥିବା ଏବଂ ନେଗେଟିଭ RT-PCR ବା ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ଥିବା ବ୍ୟକ୍ତି ହିଁ ଭୋଟ ଗଣତି କେନ୍ଦ୍ରକୁ ପ୍ରବେଶ କରିପାରିବେ। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି କଟକଣା କୋହଳ କିମ୍ବା କଠୋର କରାଯାଇପାରେ। ଆମେ ଲାଷ୍ଟ ପଏଣ୍ଟଟା ଆମେ ରଖିଛୁ ଯେ ଯଦି ସିଚୁଏସନ୍ ଇମ୍ପ୍ରୁଭ୍ କରିବ ତାହେଲେ ଏଥିରେ କିଛି ଆମେ ରିଲାକ୍ସ କରିବୁ ଏଇ କଣ୍ଡିସନ୍ସ, ଆଉ ଯଦି ସିଚୁଏସନ୍ ଆହୁରି ୱର୍ସନ୍ କରିବ ତାହେଲେ ଆହୁରି ଷ୍ଟ୍ରିକ୍ଟ କଣ୍ଡିସନ୍ ସେଥିରେ ଆମେ ଆପ୍ଲାଏ କରିବୁ। ବର୍ତ୍ତମାନ ମାନେ ନଟସେଲ୍ରେ ଯଦି କହିବା, କ୍ୟାମ୍ପେନିଂ ପାଇଁ କେବଳ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆଲାଉ କରାଯିବ, ଆଉ କୌଣସି ପ୍ରକାର ଆସେମ୍ବ୍ଲି ଅଫ୍ ପର୍ସନ୍ସ ଆଟ୍ ଏନି ପ୍ଲେସ୍ ୱିଲ୍ ନଟ୍ ବି ପରମିଟେଡ଼। ସେ ରୋଡ୍ ଶୋ ହେଉ କି ସାଇକେଲ ଯାତ୍ରା ହେଉ କି ମୋଟରସାଇକେଲ ଯାତ୍ରା ହେଉ କି ପଦଯାତ୍ରା ହେଉ, କୌଣସି ପ୍ରକାର ବା ମିଟିଂ ହେଉ, ପବ୍ଲିକ୍ ମିଟିଂ ହେଉ, କୌଣସି ପ୍ରକାର ଗ୍ୟାଦରିଂକୁ ପରମିସନ୍ ଦିଆଯିବ ନାହିଁ। କେବଳ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଏବଂ ବାକି ଭର୍ଚୁଆଲ୍ କ୍ୟାମ୍ପେନିଂ, ଏହି ଦୁଇଟି ମାଧ୍ୟମରେ ହିଁ କ୍ୟାମ୍ପେନ୍କୁ ପରମିଟ୍ କରାଯାଇଛି। ସମଗ୍ର ରାଜ୍ୟରେ 5ଟି ପର୍ଯ୍ୟାୟରେ ଭୋଟ୍ ଗ୍ରହଣ କରାଯିବ ଏବଂ ପ୍ରତି ପର୍ଯ୍ୟାୟ ମଧ୍ୟରେ ଗୋଟିଏ ଦିନ ବ୍ୟବଧାନ ରହିବ। ଏହି ନିର୍ବାଚନରେ 2,79,35,520 ଜଣ ମତଦାତା ଅଛନ୍ତି ଏବଂ ସେମାନେ 91,913 ଜଣ ୱାର୍ଡ଼ ମେମ୍ବର, 6,794 ସରପଞ୍ଚ, 6,793 ପଞ୍ଚାୟତ ସମିତି ସଭ୍ୟ ଏବଂ 853 ଜିଲ୍ଲା ପରିଷଦ ସଭ୍ୟଙ୍କୁ ନିର୍ବାଚିତ କରିବା ପାଇଁ ମତଦାନ ସାବ୍ୟସ୍ତ କରିପାରିବେ। ବର୍ତ୍ତମାନ ମୁଁ କାର୍ଯ୍ୟସୂଚୀକୁ ପଢ଼ିଦେବି। ନିର୍ବାଚନ ଅଧିକାରୀମାନଙ୍କ ଦ୍ୱାରା ନୋଟିସ୍ ଜାରି, ଏଇଟା ହେଉଛି 13/1/2022।
ମନୋନୟନ ପତ୍ର ଗୁଡ଼ିକ ନିର୍ଗମନ ଓ ପ୍ରଦାନ ଏଇଟା ହେଉଛି 17/1/2022 21/1/2022 ପର୍ଯ୍ୟନ୍ତ ମନୋନୟନ ପତ୍ର ଯାଞ୍ଚ ସ୍କ୍ରୁଟିନି ଯେଉଁଟା 22/1/2022 ପ୍ରାର୍ଥୀପତ୍ର ପ୍ରତ୍ୟାହାର ୱିଡ୍ରଲ୍ ଅଫ୍ ନମିନେସନ୍ 25/1/2022 ପର୍ଯ୍ୟନ୍ତ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶନ 25/1/2022 ତାପରେ ଭୋଟ୍ ଗ୍ରହଣ ଆମର ହେବ 5ଟି ପର୍ଯ୍ୟାୟରେ 16, 18, 20, 22, and 24 February ଦିନ 16th, 18th, 20th, 22nd, and 24th February 2022 ଏଇଟା ହେଉଛି ଭୋଟିଂ ଡେଟ୍ସ ଇନ୍ 5 phases ଭୋଟ୍ ଗଣତି ଓ ଫଳାଫଳ ଘୋଷଣା 26/2, 27/2, and 28/2022 ଏଇଟାକୁ ଆମେ 3ଟି ପର୍ଯ୍ୟାୟରେ ରଖୁଛୁ ଆପଣମାନେ ଜାଣିଛନ୍ତି ଆମର 314 ବ୍ଲକ୍ ଅଛି ଏବଂ 853 ଜିଲ୍ଲା ପରିଷଦ ଜୋନ୍ ଅଛି ସୋ ତାକୁ ଧ୍ୟାନରେ ରଖିକି ପ୍ରତ୍ୟେକ ଦିନ ଗୋଟେ ବ୍ଲକ୍ରେ ଗୋଟେ ଜିଲ୍ଲା ପରିଷଦ ଜୋନ୍ର କାଉଣ୍ଟିଂ କରାଯିବ ସେହି ଜିଲ୍ଲା ପରିଷଦ ଜୋନ୍ର ଯେତେ ଜଣ ସରପଞ୍ଚ ପଞ୍ଚାୟତ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଜୋନ୍ ମେମ୍ବର ତ ଜଣେ ଅଛନ୍ତି ସେମାନଙ୍କର ଭୋଟ୍ ସେହିଦିନ ଗଣତି କରାଯିବ ନେକ୍ସଟ ଡେ ଆଉ ଗୋଟେ ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟିଂଟା ଟେକ୍ଅପ୍ କରାଯିବ ଏମିତି କରିକି ଆମେ ଡିଭାଇଡ୍ କରିଛୁ ଭୋଟିଂ ପ୍ରୋଗ୍ରାମ୍ଟା ଆଦର୍ଶ ଆଚରଣ ବିଧି ସମଗ୍ର ରାଜ୍ୟରେ ଆଜିଠାରୁ 28/2/2022 ଯେଉଁଦିନ ଆମ କାଉଣ୍ଟିଂ ଲାଷ୍ଟ ଡେଟ୍ ଅଛି ସେ ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି ଅବସରରେ ମୁଁ ଆଉ ଗୋଟିଏ କଥା ଉପରେ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି ଆମର ଯେଉଁ ଇଲେକ୍ଟୋରାଲ ରୋଲ୍ ଉପରେ ମିଡ଼ିଆରେ କିଛି ରିପୋର୍ଟ ବାହାରିଥିଲା ଆଜି ମିଡ଼ିଆରେ ବାହାରିଛି ଏଇଟା ଆମର ପ୍ରଥା ରହିଆସିଛି ଯେ ଇଲେକ୍ସନ୍ ନୋଟିଫିକେସନ୍ ମାନେ ଆଜି ଯେଉଁ ବିଜ୍ଞପ୍ତି ହେଲା ଆଜିଠାରୁ ଆମେ ଇଲେକ୍ଟୋରାଲ ରୋଲ୍ ଦେବୁ କ୍ୟାଣ୍ଡିଡ଼େଟ୍ମାନଙ୍କୁ ଏବଂ ପଲିଟିକାଲ୍ ପାର୍ଟିମାନଙ୍କୁ ଏବଂ ଆମେ ଜିଲ୍ଲାପାଳମାନଙ୍କୁ ବି ନିର୍ଦ୍ଦେଶ ଦେଇସାରିଛୁ ଯେ 12 ତାରିଖ ସୁଦ୍ଧା ସମସ୍ତ ଜାତୀୟ ରାଜନୈତିକ ଦଳ ଏବଂ ରାଜ୍ୟସ୍ତରୀୟ ରାଜନୈତିକ ଦଳମାନଙ୍କୁ ସେମାନେ ଇଲେକ୍ଟୋରାଲ ରୋଲ୍ ଫ୍ରି କପି ସେମାନଙ୍କୁ ଦେବେ ଏବଂ ଏହା ଛଡ଼ା ଯଦି କୌଣସି ବ୍ୟକ୍ତି ଏହି ଇଲେକ୍ଟୋରାଲ ରୋଲ୍ର କପି କିଣିବାକୁ ଚାହୁଁଛନ୍ତି ତାହେଲେ ସେମାନେ ଅନ୍ ପେମେଣ୍ଟ ଡିଷ୍ଟ୍ରିକ୍ଟ ଲେଭେଲରୁ ସେମାନେ ସେଟାକୁ ନେଇପାରିବେ ଆଉ ଗୋଟେ ମୁଁ ଗୋଟେ ଜଷ୍ଟ ସମରି ଦେଇଦେଉଛି ଆମର ଯେଉଁ 5ଟି ଫେଜ୍ ହେବ ସେଥିରେ କେତେ ଡିଷ୍ଟ୍ରିକ୍ଟ କଭର ହେବ କେତେ ବ୍ଲକ୍ କଭର ହେବ ତାର ଗୋଟେ ସମରିଟି ମୁଁ ଦେବାକୁ ଚାହୁଁଛି 16/2/2022 ଦିନ ଯେଉଁ ଫାର୍ଷ୍ଟ ଫେଜ୍ ଆମର ପୋଲିଂ ହେବ ସେଥିରେ 30 ଯାକ ଜିଲ୍ଲାରେ ପୋଲିଂ ହେବ ଆମର 71 ବ୍ଲକ୍ 202 ଜିଲ୍ଲା ପରିଷଦ ଜୋନ୍ 1669 ଗ୍ରାମ ପଞ୍ଚାୟତ ଏବଂ 22,379 ବୁଥ୍ରେ 67,51,000 ଭୋଟର ଭୋଟ ଦେଇପାରିବେ ସେହିପରି 18/2/2022 ଦିନ ଯେଉଁ ସେକେଣ୍ଡ ଫେଜ୍ ଆମର ହେବ ସେଥିରେ ବି 30 ଜିଲ୍ଲାରେ ପୋଲିଂ ହେବ 68 ବ୍ଲକ୍ରେ 186 ଜିଲ୍ଲା ପରିଷଦ ଜୋନ୍ 1514 ଗ୍ରାମ ପଞ୍ଚାୟତ ଏବଂ 20,436 ବୁଥ୍ରେ ପୋଲିଂ ହେବ 62,10,000 ମତଦାତା ଏଥିରେ ରହିବେ 20/2/2022 ଦିନ 29 ଜିଲ୍ଲାରେ ଭୋଟିଂ ହେବ 63 ବ୍ଲକ୍ 171 ଜିଲ୍ଲା ପରିଷଦ ଜୋନ୍ 1382 ଗ୍ରାମ ପଞ୍ଚାୟତ ଏବଂ 18,495 ବୁଥ୍ରେ ପୋଲିଂ ହେବ 56,53,000 ଭୋଟର ଏଥିରେ ମତ ସାବ୍ୟସ୍ତ କରିପାରିବେ 22/2/2022 ଦିନ 27 ଜିଲ୍ଲାରେ ପୋଲିଂ ହେବ 64 ବ୍ଲକ୍ରେ ହେବ 163 ଜିଲ୍ଲା ପରିଷଦ ଜୋନ୍
1254 ग्राम पंचायत एवं 17,089 बूथ रे पोलिंग हम 51,31,000 जन मतदाता मत सब्यस्त कर 24/2/2022 25 जिले में मतदान हम 48 ब्लॉक 131 जिला परिषद जोन 975 ग्राम पंचायत 13,514 बूथ एवं 41,88,000 मतदाता। यहाँ मुझे डायरेक्ट इलेक्शन कथा कहली या छड़ा ये डायरेक्ट इलेक्शन टा सरला परे आमर इनडायरेक्ट इलेक्शन हम जो ब्लॉक रो चेयरमैन वाइस चेयरमैन पाई जिला परिषद रो प्रेसिडेंट एवं वाइस प्रेसिडेंट पाई एवं नायब सरपंच पाई। सो जो परोक्ष निर्वाचन अच्छी नायब सरपंच मानकर 11/3/2022 दिन हम पंचायत समिति अध्यक्ष हम 12/3/2022 एवं जिला परिषद सभापति अध्यक्ष हम इलेक्शन हम 13/3/2022 दिन। या छड़ा पंचायत समिति उपाध्यक्ष इलेक्शन हम 23/3/2022 दिन एवं जिला परिषद उपसभापति इलेक्शन हम 25/3/2022 दिन। गंजाम सुशांत पटनायक सकाळ खबर।